ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ବର୍ତ୍ତମାନର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଟ୍ୱିଟ୍ କରିକି ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ବିଜେପିର ଯେଉଁ ନିର୍ବାଚନୀ ପ୍ରତିଶ୍ରତି ବା ମାନିଫେଷ୍ଟୋ ଥିଲା ତା ଉପରେ ପ୍ରଶ୍ନ କରି କହିଛନ୍ତି ଯେ ଯେଉଁ 3500 ଟଙ୍କା ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନୀ ପ୍ରତିଶ୍ରତି ଦିଆଯାଇଥିଲା ଯେଉଁ ବୟସ୍କ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବିଧବା ଭିନ୍ନକ୍ଷମ ଏମାନଙ୍କୁ ଦେବା ପାଇଁ ଏବଂ ତା ସହିତ 60ରୁ 80 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ବୟସ୍କ ଲୋକ ସେମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତାକୁ ଦେବା ପାଇଁ ଆମେ ଯେଉଁ ପ୍ରତିଶ୍ରତି ଦେଇଥିଲୁ ତା ଉପରେ ଗୋଟିଏ ଟ୍ୱିଟ୍ କରିଛନ୍ତି। ନିର୍ଲଜ୍ଜତାର ଶେଷ ସୀମା ଯେତେବେଳେ ଟପିଯାଏ ମଣିଷ ହତାଶାର ଏବଂ ପରାଜୟର ଗ୍ଲାନିରେ ହତାଶ ଭାବକୁ ପ୍ରକାଶ କରିବା ପାଇଁ ଅନ୍ୟ କୌଣସି ରାସ୍ତା ନଥାଏ ସେତେବେଳେ ଏଭଳି ଔଷଧ ବିକଳ୍ପ ତାଟିଆ କାମୁଡ଼ିବା ପ୍ରକୃତି ଦେଖାଯାଏ। ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଏ କଥା ପ୍ରତିଶ୍ରତିବଦ୍ଧ ଯେ ଯେଉଁ ପ୍ରତିଶ୍ରତି ଆମେ ଦେଇଛୁ ମାନିଫେଷ୍ଟୋରେ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତାକୁ ତାର ଗୋଟିଏ ପ୍ରଥମ ପଦକ୍ଷେପ ରୂପରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଆମେ କହିଥିଲୁ ସେଭଳି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭିନ୍ନକ୍ଷମ ବିଧବାମାନଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବା ପାଇଁ ଆମେ ଘୋଷଣା କରିଛୁ ଏବଂ ସରକାର ସେଥିପାଇଁ ମଧ୍ୟ ପ୍ରାବଧାନ କରିଛନ୍ତି। ବିଜେଡ଼ିକୁ ଦଳବୋଧେ ଏ କଥା ହଜମ ହେଉନାହିଁ, ସେଥିପାଇଁ ଯେଉଁ ଭତ୍ତାକୁ 500 ଟଙ୍କାରୁ 1000 ଟଙ୍କା କରିବା ପାଇଁ ତାକୁ 25 ବର୍ଷ ଲାଗିଲା ତାକୁ ଭାରତୀୟ ଜନତା ପାର୍ଟି 3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼େଇବାର ଯେଉଁ ପ୍ରତିଶ୍ରତି ଦେଇଥିଲା ଏବଂ ସେ ପ୍ରତିଶ୍ରତି ପାଳନ କରିବାକୁ ଯାଉଛି ଏ କଥାକୁ ତାଙ୍କର ଯେଉଁଭଳି ଭାବରେ ହଜମ ହେଉନାହିଁ ଏବଂ ନିର୍ଲଜ୍ଜ ଭାବରେ ତାକୁ ବିରୋଧ କରିବା ପାଇଁ ଆଗାମୀ ଦିନରେ ଜନଜାଗରଣ କରିବା ପାଇଁ ଯାଉଛନ୍ତି, ୟାଠାରୁ ନିର୍ଲଜ୍ଜତା ଆଉ କିଛି ନାହିଁ। 25 ବର୍ଷର ଭ୍ରଷ୍ଟାଚାର ଅପାରଗତା କାରଣରୁ ଯେଉଁଭଳି ଭାବରେ ଜନତା ତାଙ୍କୁ ଏତେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆମେ ଚାହୁଁଛୁ ନବୀନ ବାବୁ ଆପଣ ଯାଆନ୍ତୁ ଲୋକଙ୍କ ପାଖକୁ, ଲୋକଙ୍କ ମନରେ କିଭଳି ଭାବରେ କ୍ଷୋଭ ଗ୍ଲାନି ଅଛି, ଆପଣଙ୍କ ପ୍ରତି ତାଙ୍କର କିଭଳି ଭାବରେ ଆକ୍ରୋଶ ଅଛି ତାକୁ ଆପଣ ସାମ୍ନା କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ ଯେ 25 ବର୍ଷ ଭିତରେ ଆପଣ ଯେତେ ଗୋଟି ପ୍ରତିଶ୍ରତି ଦେଇଥିଲେ ବିଭିନ୍ନ ଯୋଜନା ମାଧ୍ୟମରେ ସେଥିରୁ ସବୁଗୁଡ଼ିକ କେବଳ ଧୂଆଁବାଣ ଏବଂ ଲୋକମାନଙ୍କୁ ଠକିବାର ଗୋଟିଏ ଗୋଟିଏ ଉପାୟ ଥିଲା। ଆପଣଙ୍କର ଯଦି ମନେ ନାହିଁ ବୟସ କାରଣରୁ ଆପଣ ଯଦି ଭୁଲି ଯାଉଛନ୍ତି ତାହେଲେ ମୁଁ ମନେ ପକାଇଦେବାକୁ ଚାହେଁ ଯେ ଆପଣ ସେ ପୁରୀରେ ଠିଆ ହୋଇକି କହିଥିଲେ ଯେ ପ୍ରତ୍ୟେକ ବର୍ଷ କାଳିଆ ଯୋଜନାରେ ଆପଣଙ୍କୁ 10,000 ଟଙ୍କା ଆମେ ଚାଷୀମାନଙ୍କୁ ଦେବୁ, କିନ୍ତୁ ଶେଷ ପର୍ଯ୍ୟନ୍ତ କେବେ ହେଲେ କୌଣସି ଚାଷୀ 10,000 ଟଙ୍କା ପାଇଲେ ନାହିଁ। ଦ୍ୱିତୀୟ କଥା କହିଦେବି, ଆପଣ 16ରେ ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ 100 ଟଙ୍କା ବୋନସ ଦେବେ ବୋଲି, ଆପଣ ତାପରେ ଯେତେ ଦିନ ପର୍ଯ୍ୟନ୍ତ ରହିଲେ ଆପଣ କେବେ ବି ସେ ଚାଷୀମାନଙ୍କୁ 100 ଟଙ୍କା ଘୋଷଣା ଯୋଉ ବୋନସ ଦେବାର ପ୍ରଚେଷ୍ଟା କଲେ ନାହିଁ। ଆପଣଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ହରିଶ୍ଚନ୍ଦ୍ର ଯୋଜନା 2012 ମସିହାରୁ ବନ୍ଦ ହେଲା ପରେ ଗାଁରେ ଆଉ ସେ ହରିଶ୍ଚନ୍ଦ୍ର ଯୋଜନା କେହି ପାଉନାହାନ୍ତି। ତାପରେ ପିଠା ଯୋଜନା ନାଁରେ ଆପଣ ଯେଉଁଭଳି ଭାବରେ ପ୍ରହସନ ଆରମ୍ଭ କଲେ ତାହା ମଧ୍ୟ ଆପଣଙ୍କୁ ଜଣାଥିବ, ଏବଂ ସେହିଭଳି ଭାବରେ ବିଜୁ ଯୁବ ବାହିନୀ ଭଳି ଯେଉଁଭଳି ଭାବରେ ଆପଣ ଭ୍ରଷ୍ଟାଚାରର ଗୋଟିଏ ଗୋଟିଏ ପଦକ୍ଷେପ ଆପଣ ତିଆରି କଲେ ସେ କଥା ଆପଣଙ୍କ ମନେ ଥିବ। ତେଣୁ ଆପଣ ଯେଉଁ କଥାରେ ଅଛି ଅଲାଜୀଙ୍କ ମୁହଁରେ ଗବଗଛ ନା ମୋତେ ଛାଇ ହୋଇଛି, ଏଭଳି ଭାବରେ ଆପଣ ଯାହା ଆଜି ଚିତ୍କାର କରୁଛନ୍ତି, ଆପଣ ଯେଉଁ କଥାକୁ ନେଇକି ଜନସାଧାରଣ ପାଖକୁ ଯିବେ ବୋଲି କହିଛନ୍ତି ବା ଆଗାମୀ ଦିନରେ ଯିବାର ପ୍ରୟାସ କରୁଛନ୍ତି, ସେଥିପାଇଁ ଆମର ଶୁଭକାମନା ଅଛି। ଆପଣ ଯାଇକି ଲୋକଙ୍କ ପାଖରେ ସିଧାସଳଖ ମୁହାଁମୁହିଁ ହେବାର ଗୋଟିଏ
प्रयास करंतु एवं लोकमानंकर किभली भाबरे प्रतिक्रिया छि ता मध्ये आपण माने देखि परिबे किंतु भारतीय जनता पार्टी जो कथा कहितला आगामी दिन रे 5 वर्ष पई आमे जो मैनिफेस्टो लोकंक सामने रखिचु जहां प्रतिश्रुति देइचु आमो 5 वर्ष कार्यकाल पई सेया गोटे भगवत गीता भले आमर काम करिवो आमर मार्गदर्शक आमे प्रत्येक शब्द को सेथिरे प्रतिश्रुति को आमे पालन करिवु प्रथम पर्याय 3500 टंका आमे सेत कहिथिलु 1000 टंकार 3 गुणा आमे करिया पे कहिथिलु एवं 500 टंका 80 वर्षर अधिका जो माने अछंती सेमानक दबा पे आमे प्रतिश्रुति करथिलु ए भली गोटे जुगांतकारी पदक्षेप प्रथम पर्याय लागू हाकु जाउची आमे 80 वर्षर ऊर्ध भिन्नक्षम समस्तंकु 3500 टंका पर्यंत दबा पे आमे प्रतिश्रुतिबद्ध थिलु ताप आवश्यक आर्थिक व्यवस्था करा जायछि तांको मिलिव परवर्ती पर्याय 60 रु 80 वर्ष पर्यंत जो माने अछंती तांको मध्य 3000 टंका पर्यंत भत्ता देबा को आमे प्रतिश्रुति देइथिलु एवं सेति दिगरे काम चली छि अति शीघ्र ता मध्य घोषणा करा जिवो किंतु विरोध दल तरफरु जो भल भाबरे हीन प्रयास करा जाउछि जो विषय को नै कि सेमानक शेष पर्यंत तांको मनडे कोनसी प्रकार स्पष्टता नथिला आज ताकू नहीं कि जो भली भावे राजनीति करने को जाउछंती जो हीन राजनीति करने को जाउछंती निश्चित भाव लोक मान द्वारा प्रत्याख्यात होगापर ये हताश भाव को प्रदर्शन करुछि आगामी दिन में संपूर्ण लोप भाव लोक मैंने मनरू विताड़ित करेंगे एथे कौन तिलमात्र संदेह नहीं।